ମୁହଁ ଧୋଇକି ଏକା ଆସିନି, ଲଗିଦିଅ ଟିକେ, ସେଇଆ କହୁଛି। ତ ତମେ ହି ଭାବ ୟାର, ସେ ମାଆକୁ କେତେ କଷ୍ଟ ନା, କି ପ୍ରିୟା ଦିଦି ଜିଦ ଖୁର। ଦେଖ ନା, ଏବେ କମ୍ପ୍ଲିକେଟେଡ୍ ହେଇତେ ଯାଉଛି ସବୁ ଜିନିଷ ଗୁଡ଼ା। ଆଉ 5 ମନ୍ଥସ୍ ପରେ କିଏ କହିବ ତ, ୟା ତୁମେ ବଞ୍ଚ ୟା ଛୁଆ ଦିଟାକୁ ବଞ୍ଚି ଦିଅ। ତାପରେ ସଡନ୍ଲି ପଡ଼ିଗଲା ହେଲା, ମୁଁ କହିଲି ଏଠି ପାଲା ନଗିଛ ତ, ଯୋଉ ମେଡିସିନ ଚାଲିଥିଲା ମୁଁ ଯେ ବନ୍ଦ କରିଦେଇଥିନି, ତା ତମେ ମରିଯାଅ। ଛୁଆମାନେ ତା ସ୍ୱାମୀକୁ ତା ମାଆକୁ କଲ ବଲ କରିକି ମାରୁଛି, ତ ତମେ ହି ଭାବ ୟାର, ସେ ମାଆକୁ କେ। ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ କେମିତି ଅଛ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆମେମାନେ ତ ତମେମାନେ ଜାଣିଛ କ'ଣ ହାଲତ ଏବେ ଚାଲିଛି ଆମ ଟିକେ। ତ କାଲି ବ୍ଲଗ୍ଟା ଏଣ୍ଡ କରିପାରିଲିନି, କାହିଁକି ନା ପ୍ରିୟା ମାନେ ତା ମୁଣ୍ଡ ଘୁରଉଥିଲା, ମୋତେ କହୁଥିଲା, କିନ୍ତୁ ସିଏ ମୋତେ ସିରିୟସ୍ଲି କିଛି କୁହେନି ଯେ ମୋତେ ଏଇଟା ହେଉଛି ରାଜ, ମୋତେ ଫିକ୍ସ ହେଉଛି, ତ ସିଏ ଠିକ୍ସେ କୁହେନି। ତ କାଲି ସିଏ ସେମିତି ମାନେ ମୋତେ କହୁଥିଲା, ତାପରେ ସଡନ୍ଲି ପଡ଼ିଗଲା ହେଲା। ମୁଁ ତ ତାପରେ ସେଥିପାଇଁ ମୁଁ ଭିଡ଼ିଓଟା ଆଉ କଣ୍ଟିନ୍ୟୁ କରିପାରିଲିନି, କାହିଁକି ନା ମୁଁ ଗଲି ପୁଣି ଆମେ ମୁଁ ଆଉ ପ୍ରୀତମ କି ତାଙ୍କୁ ହସ୍ପିଟାଲ ନେଇକି ଗଲୁ। ଆଉ ସିନ୍ଦୁର ଲଗେଇ ଦିଅ, ସେ ତୁମକୁ କହୁଛି ନା ତମକୁ। ହଁ, ସିନ୍ଦୁର ଲଗ କହୁଛି, ତ ପ୍ରିୟାକୁ ସିନ୍ଦୁର ଲଗେଇବାର ଅଛି। ମୁଁ ପଚାରୁଛି କାହିଁକି ସିନ୍ଦୁର ଲଗେଇ, ରାତିରେ ତ ଶୋଇବୁ ନା ପ୍ରିୟା। ହେ ସାଙ୍ଗ ମାନେ କିଏ ସେ ଅଛ ସମସ୍ତେ ୟାର। ପ୍ରିୟା ଆଜି ମେଡିସିନ କେଟା କେଟା ଖାଇବ କି ମନେ ଅଛି ନା? ତା ହାତ ଲଗେଇବି ହାତର କେନ, ସେଇଠି ଇଏ ଅଛି ପଇସା। ହଁ ପଇସା ଅଛି, ଠିକ ଅଛି। ଆରେ ମୁହଁ ଧୋଇକି ଏକା ଆସିନି, ଲଗିଦିଅ ଟିକେ, ସେଇଆ କହୁଛି କି ବାହାରୁ ଇଏ କରିକି ଆସିନି। ହଉ ଠିକ ଅଛି, ଠିକ ହେଲା। ଇଏ ସେଇଠି ଗୋଟେ ଟିକିଲି ପିନ୍ଧିଦିଅ ନା, ଟିକିଲି ପିନ୍ଧି। ହଉ, ତୁମେ ସିନ୍ଦୁର ରାତିରେ ନ ପିନ୍ଧିନେ ଏନ୍ତା ନିଅ, ସିନ୍ଥିରେ ସିନ୍ଦୁର ତ ଥିଲା ଅଲରେଡି। ଭଲ ଲାଗେନି ନା ମୁହଁ ଟିକିଲି, ଆର ମା ସେଇଠି ଥିବ ଦେଖ, ଆଇନାର ନି ତ ଡବାର। ଏବେ ତ ତୁମର ଏମିତି ହେଲା ପ୍ରିୟା, ଡବାର ଗୋଟେ ବେଳେ ଟିକିଲି ନାଇଁ ରାଜ। ପାଇଛି ପାଇଛି, ଦଉଛି ବଚ୍ଚା, ମୁଁ ବାସ ଏମିତି ମଜା କରୁଥିଲି, କାହିଁକି ହଁ ମୁଁ ତ ଯୋଗ ସିଟ୍ ର ବଇଛି ନା, ଅର୍ଚ୍ଚ କପିଲ ଶର୍ମା ସବୁ ବଳିଆ ହା ହା କରତେ। ଛୁଟିଆ ଟିକିଲି ମିଳୁଛି, ଚଳିବ ଏଇ ଛୋଟ ବିନ୍ଦି ତ ନଗି ଦିଅ, ଆଉ କିସ କର, ଆଉ ଛୋଟ ବିନ୍ଦି ମିଳୁଛି। ବଡ ବିନ୍ଦି ଗୁଡା କାଢ, ତମେ ରଖିଥିବ ଗାଡ କେନା ନା, ତମେ ହି ସବୁ ଗୁଟି ଗୁଡା କି ଗାଡ ରଖିଥିଲ। ତ ଆମେ କାଲି ଯାଇଥିଲୁ ହସ୍ପିଟାଲ, ହସ୍ପିଟାଲରୁ ଆଜି ଆସିଲୁ 5:30-5:30 ଏସେ ଆସିଲୁ। ତାପରେ ମୁହଁ ଧୋଇକି ବଇଛି, ମୋ ହାତ ଧୋଇକି, ଗାଧି ପଡ଼ିଛି, ଭଲ ଲାଗୁନଥିଲା, ଗାଧି ବି ପଡ଼ିଛି, ଦେଇକି ବସିଛି, ମଥା ବିନ୍ଧୁଛି ଟିକେ। ଆଉ ହେଲା ଇଏ ଏମାନେ ନାଇଁ ଶୋଇନାହାନ୍ତି, ତମେ କହୁଛି କିଛି ଖାଇନିଅ, ଫିର୍ ଶୋଇଯାଉ। ଆଉ ହେଲା ମୋର ବି ମଥା ବହୁତ ଜୋର ବିନ୍ଧୁଛି, ଦେଖ ଠିକ ଅଛି। ବାହ କୋନାର ଲାଗିଲା, ସିଧା ଲଗାଉ ନା ଟିକେ, ଏ ଭଗବାନ, ଏବେ ଠିକ ଅଛି। ଦେଖ ଉଠ ଉଠ ଉଠ, ମୁଁ ଲଗେଇ ଦଉଛି, ମୁଁ ଲଗେଇ ଦଉଛି ନାମ ଆଜି ଲଗଉଛି। ଜାଣି ଶୁଣିକି ୟାର ସବୁ ଠିକ ଥିଲା, ଫିର୍ ବି ହଉ ଛାଡ଼। ତ ଯାଅ ତମେ ଫ୍ରେଶ ହେଇଯାଅ, ତ ଆପଣମାନଙ୍କୁ କ'ଣ ଲାଗୁଛି ଆମ ପ୍ରିୟା କେବେ ଠିକ ହବ? ଓକେ ପ୍ରିୟା, କେମିତି ଲାଗୁଛି ତମକୁ? ଥୋଡ଼ା ଭଲ ଲାଗୁଛି ଏଠି, ଯାହା ହଉ ବହୁତ ଭଲ ଲାଗୁଛି। ଆଜି ନା ସିଏ ଡ୍ୟୁଟି ଯାଇଛନ୍ତି ନା ମୁଁ ଡ୍ୟୁଟି ଯାଇଥିଲି, ଆମେ 2 ଜଣ ସାରା ହସ୍ପିଟାଲରେ ଥିଲୁ, ଆଉ ଶାଶୁ ମା ବି ବହୁତ ହେଲ୍ପ କରିଛନ୍ତି ଆଜି, ମାନେ ପୁରା ଖାଇବା ହସ୍ପିଟାଲକୁ ନେଇକି ଯାଇଥିଲେ, ସବୁ କିଛି ନେଇକି। ଏ ପ୍ରିୟା, ହାତ ତଳକୁ, ହାତ ତଳକୁ କର, ହାତ ତଳକୁ କର, ହାତ ତଳକୁ ରଖ ଆରାମସେ। ଇଏ ସତରେ ଇଏ ନା କିଛି ଜିନିଷଟାକୁ ଇଏ ସିରିୟସ୍ ନେଉଛୁ ନେଉନାହାନ୍ତି, ସେଇଥିପାଇଁ ଦିକ୍କତ ହେଉଛି। ଆଜି ଡକ୍ଟର ବି ବହୁତ କିଛି କଥା କହିଛି ତାଙ୍କୁ, ଯେଟା ଆମେ ମାନେ ଫାଷ୍ଟ କହୁଥିଲେ। ଦେଖ ନା, ଏବେ କମ୍ପ୍ଲିକେଟେଡ୍ ହେଇତେ ଯାଉଛି ସବୁ ଜିନିଷ ଗୁଡ଼ା। ପ୍ରିୟା ହାତ ଉଠାଉନି ୟାର, ଧୀରେ ସେ ରଖ, ତୁମେ
ତୁମକୁ ସେ କହିଛି ବାର ବାର ଯେ ହାତକୁ ପୁରା ତଳକୁ ଯେତେ ପାରିବ ଶୋଇ। କାଲି ଆପଣମାନେ ଜାଣିଲେ କି ମୁଁ ଏଠି ପଡ଼ିଥିନି, ପଡ଼ି ଯାଇକି ତାପରେ ହେଲା ମୋ ମଥା ସାଙ୍ଗେ ସାଙ୍ଗେ ଘୁରିଲା, ତାପରେ ମୁଁ ପଡ଼ିଥିନି ସାର୍। ତାପରେ ହେଲା ମୁଁ ଡକ୍ଟରଙ୍କ ପାଖକୁ ଯାଇଥିନି, ଡକ୍ଟର ପାଖରେ ମୋତେ ଚେକଅପ୍ ହେଲି 5:30 ବେଳେ ଆସିନି ଯେମିତି କହିଥିନି। ସାନ୍ସ ପ୍ରୋବ୍ଲେମ୍ ଏକା ହେଉଛି, ମୋତେ ନିଶ୍ୱାସ ନେଇପାରୁନି ଜ୍ୟାଦା ଟାଇମ୍, ମୋତେ ଜ୍ୟାଦା ଟାଇମ୍ କେନେ ଅପ୍ ଡାଉନ୍ କରିପାରୁନଥି। ତୁମକୁ କହୁଥିନି ସବୁ, ସେ ସବୁ କଥା ମୋତେ କହିଲେ ଡକ୍ଟର, କହିଲେ ଏବେ ତୁମକୁ ନିଶ୍ୱାସ ନେଇପାରୁନ, ଆଉ ଏବେ ତୁମକୁ ଏତେ ପ୍ରୋବ୍ଲେମ୍, ଆଉ 2ଟା ଛୁଆ, ତମେ ତ ଖତରାର ରହିଲ ରହିଲ ମୁସ୍କିଲ, ତମ ଛୁଆ 2ଟାକୁ ହିଁ ପ୍ରୋବ୍ଲେମ୍ର ପକେଇବ। ସେ ଆଛା ତ ୟା ତୁମେ ବଞ୍ଚ ୟା ଛୁଆ 2ଟାକୁ ବଞ୍ଚି ଦିଅ, କେନେ ନା ଛୁଆ 2ଟା ବି ବଞ୍ଚିବେ ନା ନାଇଁ ବି ଆଶା ନାହିଁ, କେନେ ନା ତମ ଦେହ ଏତେ ଖରାପ ହେଉଛି, ତ ଛୁଆ 2ଟା କେମିତିକା ବଞ୍ଚିବେ, ଏଇ କଥା କହୁଥିଲେ। ଆଉ କିଛି ନା ୟାର, ବାସ୍ ମୋ କିସ୍ମତ ଏତେ ଖରାପ ନା, ମୁଁ ସେଇ କଥା ଭାବୁଛି ୟାର, ମୋରି କିସ୍ମତ ଏମିତିକା କେନେ ହେଲା। କହିଲେ ରାଜକୁ ଏମିତି ଗଲେ, କହିଲେ ଏଠି ପାଲା ନଗିଛ ତ, ମୋତେ ଯେ କଥା କୁହାହଉଛି ସେ କଥା ଶୁଣାଉନି, ମୋତେ ମା ବଡ଼ ନା ଛୁଆ ବଡ଼, ଯଦି ଇଏ ଜିନ୍ଦା ମୋତେ ଜୀବନ ରହିବ ତାହେଲେ ଆଉ ଥରେ ପିଲା ହେଇପାରିବ, ପରେ ଏତେ ମତଲବ ଇଏ କେନେ, ଏଇ କଥା କହୁଥିଲେ ଡକ୍ଟର। ପର କେହି ଜାଣେନି ୟାର ମା ମନ କିସ ହୁଏ ୟାର, ସେତେବେଳେ ହେଲା ମୁଁ ଗୋଟେ ଛୁଆ ହେଲା ଭାବୁଥିଲି, ଏବେ 2ଟା ଛୁଆ। ଚାହୁନି ୟାର, ଡକ୍ଟର କହିଛନ୍ତି କି ଭାବି ନିଅ ତାପରେ ଯାଇକି ଆସ, ପର ଖୁଦକୁ ପ୍ରୋବ୍ଲେମ୍ର ଡାଳନି, କେନେ ନା ତମେ ଏବେଠୁ ଏତେ ସବୁ ପ୍ରୋବ୍ଲେମ୍ ହେଉଛି, ଆଗକୁ ଯାଇକି ବହୁତ କା ପ୍ରୋବ୍ଲେମ୍ ହବ, ତ ନିଜକୁ ପ୍ରୋବ୍ଲେମ୍ ଡାଳନି, ତା ସହିତ ଛୁଆ 2ଟାକୁ ବି ଡାଳନି। ଆଉ 5 ମନ୍ଥସ୍ ପରେ କିଏ କହିବ ତମ ଛୁଆ ଶରୀର ପୁରା ଭଲସେ ହବ, ତା ଦିମାଗ କମଜୋର ହବନି, କେନେ ନା ଛୁଆ ଯେତେବେଳେ ଜନ୍ମ ହୁଏ ଏବେ ତମେ କିଛି ଗୋଟେ କରିଦବ ଏତେ ଦରଦ ହବନି, ଯଦି ତମ ଛୁଆ ଆଗକୁ ମତେ ଆଗକୁ ଯାଇକି ଯଦି କିଛି ଭଗବାନ ନ କରୁ ତା ମାଇଣ୍ଡର ଇଫେକ୍ଟ ପଡ଼ିଲା ୟା ତା କିଛି ଶରୀରର ବଡ଼ିର ଇଫେକ୍ଟ ପଡ଼ିଲା ତମ ମେଡ଼ିସିନ ଗୁଡ଼ାକ, ତାହେଲେ ତା ଅବସ୍ଥା ତାକୁ ଦେଖି ଦେଖି ଆହୁରି ଭାଙ୍ଗି ପଡ଼ିବ, ତ ସେ ଡାଇରେକ୍ଟଲି ମୋତେ ଛୁଆ ନେବା ପାଇଁ ମନା କରିଦେଲେ, ଆଉ ଯିବା ପାଇଁ କହିଛନ୍ତି, ଆଉ ହେଲା 4ଟା ଇଞ୍ଜେକ୍ସନ୍ ଅଛି ବି, ତ କାଲିକି ଯିମି, କାଲିକି ମୁଁ ଏଟା ବି ଭାବୁଛି କି ଟିକେ ଏଠି ବସି ରହିଲେ ନା ମୋ ଦିମାଗ ଖରାପ ହେଇଯିବ, ତ ମୁଁ ଏଠି ବସିବିନି, ମୁଁ କିସ କରିବି ଭାବିବନି ୟାର। ମୋତେ ଏଇ ଦ୍ୱାରା ମତେ ଭାଇ ରାଗ ମାଡ କାଲିକି ଆଉ ଇଞ୍ଜେକ୍ସନ ନେଇନେ, ତାପରେ ଆରାମସେ ଖୋଲିଦବା କଥା, ତୁମେ ତ ଆଜି ଠିକ ହେଇଯାଅ, ଲେମ୍ବୁ ନବୁ ଯେ ନା, ଯାହା ହଉ ପ୍ରିୟା ଟିକେ ଏବେ ଟିକେ ଷ୍ଟେବିଲିଟି ହେଇଛି, ମୁଁ ଭାବୁଛି ତାକୁ ଟିକେ ଏବେ ଯାଇକି ଟିକେ ଭାତ ଭାତ ଆଉ ଟିକେ ଡାଲି ଖୁଆଇଦିଏ, କାହିଁକି ତାକୁ ଅଳ୍ପ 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 ଖୁଆଣିଆ ହେଉଛି, ତ ତା ପାଇଁ ମୁଁ ନେଇନିଛି ଡାଲି, ଏତିକି ମୁଁ ଓଭେନ୍ରେ ଗରମ କରିଦେଉଛି ହେଲା। ରଖିଦିଅ ନା, ସେ ବହୁତ ଟେନସନ୍ ନା, ଲେମ୍ବୁ ନେଇଛ ନା, ଉଲ୍ଟି ଆଉଛି ଗୋଟେ ଏଇ ଲେମ୍ବୁଟାକୁ ମାନେ ଖାଲି ଜଷ୍ଟ ମୁହଁରେ ଲଗେଇବ ହେଲା, ଲଗେଇବ ଆଉ ଏଇ ଲ୍ୟାମ୍ପଟା ରଖିଥିବ, ହାତ ଟିକେ ହାତ ଇଏ କରି ଶୁଙ୍ଗି ନବ, ବିଚାରିକି ଦେଖିକି ଆଜି ବହୁତ ଦୁଃଖ ଲାଗୁଛି ୟାର, ଆରାମସେ ଧୀରେ ଧୀରେ ଖାଇବ, ତାକୁ କର୍ନ ଖାଇତେ ଇଚ୍ଛା ହେଲା ତ ସେଥିପାଇଁ ମୁଁ ତା ପାଇଁ କର୍ନ ବଏଲ କରିଦେଇଥିଲି, ତ ଏବେ ଜାଷ୍ଟ ମୁଁ ଭାତଟା ବସେଇ ଦେଇଛି କୁକର୍ରେ, ଆଉ ମାନେ ମୋତେ ଗାହା
ଆଉ ପ୍ରିୟାଙ୍କ ପାଇଁ ତାଙ୍କ ପାଇଁ ଡାଲି ବନେଇତେ ହବ, ସେଟା ବି ମୁଁ ଡାଲିଟା ଭିଗେଇ ଦେଇଛି, ତ ବହୁତ ଜଲ୍ଦି ହେଇଯିବ। ତାପରେ ଆମେ ମାନେ ଖାଇଦବୁ, କାହିଁକି ନା ମମି ମମି ବନେଇଥିଲେ ସବୁ ମର୍ଣ୍ଣିଂରେ। ମର୍ଣ୍ଣିଂରେ ତ ପ୍ରିୟାଙ୍କୁ ଖାଇତେ ମାନେ ହସ୍ପିଟାଲରେ ମିଳିଗଲା, ଆଉ ଆମ ପାଇଁ ନେଇକି ଯାଇଥିଲେ, ମୋ ପାଇଁ ଆଉ ପ୍ରୀତମ ପାଇଁ। ତ ତାପରେ ମୁଁ ପ୍ରିୟାଙ୍କ ପାଇଁ ଡାଲି ଆଉ ଭାତ କରିଦେବି, ଖାଲି ଅଳ୍ପ କିନା ଖାଇବୁ, ଆଉ ତ କ'ଣ ଏକା ଖାଉଛି, ହେଲା ହାତ ଉଠେଇବନି ବଚା। ତ ତା ହାତଟାକୁ ଦେଖିବାକୁ କହୁଛନ୍ତି, କାହିଁକିନା ସେଟା ଇନଫେକ୍ସନ୍ ବି ହେଇଯାଇପାରେ, ତ ସେଇଥିପାଇଁ ତ ତାକୁ ଉଠେଇବାକୁ ମନା କରୁଛନ୍ତି ଡକ୍ଟର, ସେଇଥିପାଇଁ ମୁଁ କହୁଛି। ମେନ୍ କଥା ହେଉଛି ବହୁତ ଦୁଃଖ ଲାଗୁଛି, ୟା ଇଏ ନା ବହୁତ ଟେନସନ୍ ଦେଇଦେଲା, ଯେଟା ଆମେ ମୁଁ ଭାବୁଥିଲି। ମୁଁ ସବୁବେଳେ କହିଛି ଯେ ପିଲା ପାଇଁ ନିଜକୁ କଷ୍ଟ ଦେ ନା, ପିଲା ଯେବେ ହବ ଭଗବାନ ଯେବେ ଚାହିଁବେ ଆରାମସେ ହେଇପାରିବ। ତ ଏବେ ସେ କଥାକୁ ବି କହିବାକୁ ଖରାପ ଲାଗୁଛି ମୋତେ, ବଟ୍ କାହିଁକି ନା ଏବେ ଜଣେରୁ ଦୁଇ ଜଣ ବର୍ତ୍ତମାନ କହିତେ ଗଲେ କିଛି କହି ହେଉନି, ମାନେ କହିବା ସମ୍ଭବ ନୁହେଁ। ଡକ୍ଟର ବି ଟେନସନ୍ରେ ପଡ଼ୁଛି, କିନ୍ତୁ ସେମାନେ ତ ହାର୍ଟ ମାନେ ହାର୍ଟ ନା, ସେମାନେ ତ ସଫ୍ଟ, ସେଟା ଯେଟାକୁ ସେମାନଙ୍କୁ ଯେଟା ଲାଗୁଛି ଠିକ୍ ସେଟା ସେମାନେ କହିଦେଉଛନ୍ତି, ଯେ ନା ତମେ ଏବେ ଛାଡ଼, ସେ କଥା ମୁଁ କହିପାରିବିନି। ତ ହଉ, ତୁମେ ଦୁଃଖ କରନି, ତ ଖାଇବା ଆମେ ମାନେ ଆଉ ଟିକେ ଟାଇମ୍ ଲାଗିବ ମୋତେ, ମୁଁ ଖାଇବାଟା ବନେଇସାରେ, ଆଉ ତମେ ମାନେ ଯଦି କଥା ହବ ପ୍ରିୟାଙ୍କ ସହିତ। ତ ପ୍ରିୟା ପାଇଁ ସବୁକିଛି ମୁଁ ଆଣିନିଛି, ଟିକେ ତାକୁ ଏବେ କାଲିକି ତାର ଆଉ ଗୋଟେ, ତାକୁ ଯଦି କାଲିକି ଯଦି ୱିକ୍ ଲାଗିବ ତାହେଲେ ଆଉ ଗୋଟେ ଗ୍ଲୁକୋଜ୍ ଚଢ଼େଇବା, ତ ତାକୁ ଆଉ 5ଟା ଇଞ୍ଜେକ୍ସନ୍ ନେବାକୁ ପଡ଼ିବ। ତ 5ଟା ଇଞ୍ଜେକ୍ସନ୍ ମାନେ ସିଏ ନେଇସାରିଲା ପରେ ତାକୁ ଦେନେ ଆଉ ଏ ଟେକ୍ଟା ବି ହଟିଯିବ, ଆଉ କିଛି ଟେନସନ୍ ରହିବନି। ତାପରେ ଆମର ମ୍ୟାଡ଼ାମ୍ ପୁରା ବୁଲିବେ ଖେଳିବେ, କିଛି ନାହିଁ। ତା ପାଇଁ ବହୁତ ସାରା ଆଜି ମାନେ ଭିଟାମିନ୍ସ ଦେଇଛନ୍ତି, ଆଉ 2ଟା କ'ଣ ଟ୍ୟାବଲେଟ୍ ବି ଦେଇଛନ୍ତି, ହେଲା, ଯେଉଁଟାକି ସିଏ ଖାଇପାରିବ ମାନେ। ତ ଗୋଟେ ଅଛି ଭିଟାମିନ୍ ଟ୍ୟାବଲେଟ୍ ଅଛି, ତ ସେଟା ବି ଖାଇପାରିବ, କାହିଁକିନା ଇଏ ବହୁତ ଜ୍ୟାଦା ୱିକ୍ ହେଇଯାଉଛି, ହେଲା, ବହୁତ ଜ୍ୟାଦା ଟେନସନ୍ରେ ନା ୱିକ୍ ହେଇଯାଉଛି। ଏସି ନା ଆଉ ଟିକେ ବେଶୀ ବଢ଼ା ହଉନି, ଥାଉ କମ୍ ଥାଉ, ହେଲା, ଆରାମସେ ମୁଁ ନେଇକି ଆସୁଛି ଏବେ, ହେଲା, ପାଣି ଦେଉଛି। ତ ବାସ୍ ଏଇ ଏମିତି ଚାଲିଛି, ଆପଣମାନଙ୍କୁ ଏଇଟା କହିବାର ଥିଲା, କାହିଁକିନା ଆଜି ଦିନ ସାରା ବ୍ଲଗ୍ ବନେଇନି, ତ ସବୁ କଥା ତମମାନଙ୍କୁ ଯେମିତି ସେୟାର କରୁଛୁ, ଏ କଥାଟା ବି ଆମେ ମାନେ ସେୟାର କଲୁ। ହଉଛି ଡାଲି ସିଝୁଛି, ପାଗଲା କରିଦେଇ ସାରିଲାଣି, ମାନେ ମୁଁ ୟା ପାଇଁ ନା ସତ କହୁଛି, ମୋ ମୁଣ୍ଡ ଖରାପ ହେଇଯିବ, ଖାଇବା ଖାଇବା ଖାଇବା, ନିଅ ଭାତ ବସେଇ ଦେଇଛି ନା, ତ ତୁମେ ଟେନସନ୍ ନେଉଛନ୍ତି। ତ ଚାଲ, ପ୍ରିୟାଙ୍କ ପାଇଁ ଭାତ ଆଉ ଡାଲି ହେଇଯାଇଛି, ଆଉ ସିଏ ଯେତେବେଳେ କିଛି ଖାଇବନି, ତ ଆଜି ଆମ ଘର ପୁରା ନିରାମିଷ, ହେଲା। ତ ମ୍ୟାଡ଼ାମ୍ଙ୍କ ପାଇଁ ଭାତ ଡାଲି ପୁରା ସମ୍ପୂର୍ଣ୍ଣ ରେଡ଼ି କରିଦିଆ ହେଇଛି, ହେଲା, ଆଉ ଗୋଟେ ସ୍ପୁନ୍ ନେଇନି, ଖାଇଦେବେ, ହେଲା। ତ ଚାଲ, ଭାତ ଡାଲି ଯେତିକ ଖାଇବ ଖାଇବ, ତାପରେ ମୁଁ ଖାଇଦେବି, ଆଉ ଆଜି କିଛି ବନେଇ ପାରିଲେନି, ହେଲେ ଲ ଖାଅ, ପେଟ ଭରିକି ଖାଅ, ମାନେ ତୁମକୁ ବୋଲା ଥା ନା ଏକ ଦିନ ଇଏ ତୁମରା ଡାଲ ତୁମେ ବହୁତ ପୁରା କାମ ଲଗାଏଗା। ନମକ ନମକ ନାହିଁ, ବିନା ନମକ କା, ଡକ୍ଟର ଯାହା କହୁଛି ସେଇଆ କରତେ ହବ ପ୍ରିୟା, ତମେ ଖାଇବ ଆସୁନ, ଆଉ ତୁମେ ଖାଅ, ତୁମେ ଖାଇ ସାରିଲା ପରେ ମୁଁ ଖାଇମି। ବାବା ଇଏ କ'ଣ ସାର ରୁଲ୍ସ ବାବରେ, ଆଉ ତୁମେ ଖାଇଦିଅ, ତୁମେ ଖାଇ ଶାନ୍ତ ଖାଇବ ତ ଆସୁନି ତୁମେ। ଓକେ ଚାଲ, ମୁଁ ଖାଉଛି, କେମିତି ଲାଗୁଛି ତ ଦେଖ, ତ ମୁଁ ଏଣି ଭାତ ଆଉ ଡାଲି ସବୁ ଖାଇସାରିନି, ଭାତ ଡାଲି ଆଉ ଖାଇକି ବାସ୍ ମେଡ଼ିସିନ ନେଇକି ଏବେ ଯିମି ଶୋଇତେ, ସିରିୟସଲି କହିନେ ଭାଗ୍ୟରୁ ଥିନେ ରାଜବଳିଆ ସ୍ୱାମୀ ମିଳନ୍ତି, ସମସ୍ତେ ମୋତେ କୁହନ୍ତି କି ଭାଗ୍ୟରୁ ରହିନେ ତମ ଭାଗ୍ୟ ଭଲ, ତମ ସ୍ୱାମୀ ମତଲବ ବହୁତ ଭଲ ମିଳିଛି, ତ ସେଇଟା ହେଲା ସତ କଥା କି ମୋ ସ୍ୱାମୀ ବହୁତ ହି ଭଲ, କାହିଁକିନା ଏମିତିକା କେହି ବି କରିବନି, ମୋତେ ଲାଗେ କେହି ସ୍ୱାମୀ କରିବନି, ହେଇପାରେ ସମସ୍ତ ସ୍ୱାମୀ କରୁଥାଇ ପାରନ୍ତି, ମୋ ସ୍ୱାମୀ ଯେତେ କରନ୍ତି ନା, ପାଣି ଦଉ ମିଠା ବାଲା, ମାନେ ତମେ ଖୁଇ ଦଉଛ ନା, ମିଠା ବି କଡ଼ୁଆ ଲାଗିବ, ନାଇଁ ସରି କଡ଼ୁଆ ବି ମିଠା ନାହିଁ, ପାଣି ଯେତେ ପିଇବ ସେତେ ଭଲ, ଜାଣିଛ, ଟିକେ ଟିକେ ଟିକେ।
किचन ले कौन सा धोबा पाई तो मु किछ कथा शेयर करबा पाई चाहू छी। वैसे सीरियसली आउ के पति एतने ना तो शायद सी एते झेली न थांता एते बीमारी रुए एते मतलब एते काम करंती मोर ड्यूटी रो आसी कि मो काम भी से बहुत करंती आउ काली पुरु तांको ड्यूटी भी बंद आउ मोरी सेवारो चल चोंदी आ सब तो बड़ कथा कि सोले जानजो बस एई छुआ पाई आम भितर आज भी झगड़ा है डॉक्टर आउ ये राज कहले या तू तो मत सब बड़ कथा सी कह तोर मत तू जरूरी तू अच्छु माने मुनी आउ थे आम आनबा पर तू न रहीने डॉक्टर सीरीयसली भी डॉक्टर कहीदे कहले कि तुम न नबा भल के ना मो बीपी हाई सब बेले बीपी हाई रोज आउ हला जो मेडिसिन चल थिला मुझे बंद कर दी थी से मेडिसिन न खाइबार ये सब साइड इफेक्ट पड़ू तो सी कहले कि तुम तबियत दिन कु दिन खराब होते जीव आउ तुम जब मेडिसिन खाइब ताने तुम छुआ उपरे प्रभाव पड़ो तो तुम्हें गुटे किछि भाबी नियो तुम्हें कौन करबा पई चाहौछो या तुम्हें मरी जाओ छुआ मैंने बंची जाऊ या छुआ मैंने को मतलब सीरियसली से कहले कहले एबे से माने किछि हेई नाती एबे तुम्हें जदि किछि भी करिवो ना एते कष्ट होबोनी जतेले से जन्म हेबे आउ तुम्हें जदि तांको एमतिका देखिवो कि माइंड मतलब तांको मतलब दिमाग रो किछि प्रभाव पड़थिवो या तांको बॉडी रो किछि प्रभाव पड़थिवो ताले तुमको केमतिका लागिवो तो सही सब कथा बुझुतुले से मते ठीक कथा कहुतुले पर गुटे मां जगा को आसी के भावो ना सेते गुटे छुआ दिला यार मु किछु करि पारनुतिनी एबे तो यार मु जानी जी यार दीटा छुआ मु से अल्ट्रासाउंड रो भी देखिनी तो मते बिल्कुल भी मन होउनी तो मते जरूर कमेंट करि कहबो ए क्षेत्र रो कोनो करिबा दरकार मते आ मु आपण मानको कमेंट को चाहि के बसिबी कि मु कौन करमी मतलब काली मतलब से मत जाते कह काली तो मो इंजेक्शन नेमी जाके से मत कह तुम्हें आसिक मिल आम शांतर तुम डिशीजन हिणिक आसब नहीं तो कहले तुम आो पाक आसब ही ना कहीं ना मुझे हैंडेल करें गोटे कथा कौन जान मो आशा अच्छी यार तुम्हें मैंने मो सहित रही ना मुझे जल्दी ठीक है जी कहीं जानी तुम्हें मो फैमिली तो देखे आ गए समस्त को कथा कहीदे चाहिए ये कहू ना कि प्रिया दीदी जिदखुर ता स्वामी को ता माँ को कल बल करके मारूची ओके मुग्री अच्छी आपण मान कथार कि आपण मैंने कौन आपण मैंने मो भलपाई ही कौन बट तुम्हें है ना तोरे मो जगह को आसिक भाग यार मुनी कौन है मतलब मो स्थिति कौन मु कौन फील करे से कथा आसिक भाव थे तो फिर जापर गोटे मतलब कष्ट कौन तीन वर्ष पर गोटे छुआ को पाइब आमें भाव कि सी भाव कि सी ट्विन्स तुम्हें चाहू न कि नष्ट करवा तो तुम्हें ही भाव यार से माँ को कते कष्ट हम तो मत भी सेमतीका होद खुर कह तुम्हें घुसा बाली कह मत कि भी फरक पड़े नी आउ हला ए छुआ पाई जदि मो जहान भी चली जाए हाँ जाऊ मो किछि जाय आसे नाही कहीं मु करि पारिमनी एमतिका जदि मिस हैपनिंग होउची मो सहित हो जाऊ पर मु खुद ही कहारी गोड़ा मु ना गुटे मच्छर मारिते मो देहर जते मच्छर भी बसी जाय ना मु ताकु मारिते हला 10 बार सुत भाबे आउ ताकु हला ना घुड़ी दिए मु हाथ रो घुड़ी दिए आउ ये तो मो छुआ यार आउ एनो तमर जीत कुओ या किछी भी कुओ मते किछी भी प्रॉब्लम नाही काहेकि ना मु जानी छी मु किंतिका आ मु ज्यादा तो जानी छी मो संगो माने के कोन भावंती मो विषय रो ए जीत खुर पाई ना मुनी बहुत ज्यादा एकाई गई छी ए जीत खुर पाई मते समस्त एकला भी कर जोंदी पर किछी गोता नाही यार मते लागे जे जीत खुर रो निजो किछी भलो बो सेल्फ रिस्पेक्ट अछि तो सेटा हला थाउ करबा दरकार तो छाड़ो ये जा भाबूचे बाबू बस मो द्वारा किसी खराब काम न हो किसी खराब ये न हो बस सही ते पाई मु शायद ये जीतटा खराब समस्त को लागू थबो
पर मते तो लागे नी यार गोटे माँ है कि भाव यार तो तमें कौन करें मत जिद कुर कौच तो सांग मैंने भी खाई खुआ कि आसीगली आउ मैडम भी पूरा निंद्र पूरा निंद्र अच्छा तो छाड़ आज आज दिनटा बहुत कष्ट जामपाई कहीं बहुत किसी अच्छे डॉक्टर आमको बहुत सुनैला यार है या नुह प्रियार किसी दोष ना प्रिया प्रिया गोटे माँ हिसाब से सी कौन कर मुझे गोटे बाप हिसाब से मुझे डिसीजन नहीं पारनी कि कौन मैंने सेते बेले कथा कहूँ एबे तो किसी भी नहीं पार एबे तो जमती अच्छे जहाँ हम हम भगवान जहाँ करे आम पाखे आज किसी ऑप्शन ना से आसबे तो आसबे है कहीं गोटे टाइम थी से आम कि भाभी पार्थलू है अल्ट्रासाउंड पर आ कि आने